ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ବୁଲୁସାର ଅର୍ଥ ଅଭାବରୁ ଆବଶ୍ୟକ ଚିକିତ୍ସା ପାଇପାରୁନାହାନ୍ତି। ବୁଲୁସାର ଘରେ ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଟାଙ୍ଗଣତୈଳା ଗାଁର ଦୁଷ୍ମନ୍ତ ସିଂହ ଦିନ ଥିଲା ସ୍ଥାନୀୟ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଶିକ୍ଷକତା କରି ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ୁଥିଲେ ଦୁଷ୍ମନ୍ତ। ଆଉ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ତାଙ୍କୁ ବୁଲୁସାର ବୋଲି ଡାକୁଥିଲେ। ଶିକ୍ଷକତାରୁ ଯାହା ରୋଜଗାର ହେଉଥିଲା ସେଥିରେ ତାଙ୍କ ଛୋଟିଆ ପରିବାରର ଗୁଜୁରାଣ ମେଣ୍ଟୁଥିଲା। କିନ୍ତୁ 2019 ମସିହାରୁ କରୋନା ମହାମାରୀର କାୟା ଲାଗି ସ୍କୁଲ କଲେଜ ବନ୍ଦ କରିଦେଇଥିଲେ ରାଜ୍ୟ ସରକାର, ଯାହା ବୁଲୁସାରଙ୍କ ରୋଜଗାରରେ ଖୁବ୍ ପ୍ରଭାବ ପକାଇଥିଲା। ତାହାରି ଭିତରେ ପରିବାରରେ ଦୁଃଖର କଳା ବାଦଲ ଘଟି ଆସିଲା। ଆଉ ଏବେ ବୁଲୁସାରଙ୍କ ଆଖିକୁ ଭଲରେ ଦେଖାଯାଉନଥିବା ବେଳେ ତାଙ୍କର ଦୁଇଟିଯାକ କିଡ଼ନ ଖରାପ ହୋଇଯାଇଥିବା କହିଛନ୍ତି ଡାକ୍ତର। ଯାହା ସଞ୍ଚିତ ଅର୍ଥ ରଖିଥିଲେ ତାହା ଚିକିତ୍ସାରେ ସରିବାକୁ ବସିଲାଣି। କିଛି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଗାଁ ଲୋକେ ବୁଲୁସାରଙ୍କ ଭଳି ସଚ୍ଚୋଟ ମଣିଷଙ୍କ ଦୁଃଖ କଥା ଶୁଣି ଚିକିତ୍ସା ଲାଗି ଗାଁ ଗାଁ ବୁଲି ଅର୍ଥ ଯୋଗାଡ଼ କରିବା ସହ ବିଦେଶରେ ରହୁଥିବା ଲୋକଙ୍କୁ ବି ସାହାଯ୍ୟ ପାଇଁ କହିଥିବା ଦେଖିବାକୁ ମିଳିଛି। ଦୁଷ୍ମନ୍ତ ସିଂହ ଜଣେ ଆଦର୍ଶ ଶିକ୍ଷକ, ତାଙ୍କର ତାଙ୍କ ଗାଁ ନୁହେଁ ଆଖପାଖର ତିନି ଗାଁରେ ତାଙ୍କୁ ଲୋକମାନେ ମାନନ୍ତି ଓ ତାଙ୍କର ମିଷ୍ଟ ବ୍ୟବହାର ଆଉ ତାଙ୍କର ଲୋକଙ୍କ ମେଳାପି ମନୋଭାବ ପାଇଁ ସେ ଲୋକଙ୍କ ଭିତରେ ପରିଚିତ। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି ହେଇଛି ଯେ ତାଙ୍କର ଦୁଇଟି କିଡ଼ନୀ ଆଉ ଗୋଟିଏ ଆଖି ନଷ୍ଟ, ତାଙ୍କ ପାଖରେ ଅର୍ଥ ବାଧକ ସାଜୁଛି। ସରକାରଙ୍କ ପାଖରେ ଏଇ ଦାବି କି ଯଦି ମୁଖ୍ୟମନ୍ତ୍ରୀ ଯେଉଁ ଆମର ମୁଁ ଜାଣିଛୁ ଗୋଟେ ଫଣ୍ଡ ଅଛି ବୋଲି, ତେଣୁ ଯଦି ସେଠୁ କିଛି ସାହାଯ୍ୟ ସହାନୁଭୂତି ମିଳେ ତାହେଲେ ଆମେ ନିଶ୍ଚିତ ରୂପରେ କିଛି ଗୁଡ଼ା ଉପକୃତ ହେବୁ ବା ତାକୁ ନେଇ ଚିକିତ୍ସା ବ୍ୟବସ୍ଥା କରାଇପାରିବୁ। ବୁଲୁସାରଙ୍କ କିଡ଼ନୀ ପ୍ରତ୍ୟାରୋପଣ ଲାଗି ପ୍ରାୟ 20-30 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କହିଛନ୍ତି ଡାକ୍ତର, ଯାହା ତାଙ୍କ ପାଇଁ ଖର୍ଚ୍ଚ କରିବା ସମ୍ଭବପର ନୁହେଁ। ଆଉ ଏବେ ଅର୍ଥାଭାବରୁ ଅଟକିଛି ବୁଲୁସାରଙ୍କ ଚିକିତ୍ସା। ଏଭଳି ଦୁଃଖ ସମୟରେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପୁରା ପରିବାର। ବହୁତ ଦିନ ହେଲା ଦେହ ଖରାପ ହେଇଗଲାଣି, ଆଉ ଯାଇପାରୁନି ସ୍କୁଲ ବନ୍ଦ, ପିଲା ପଢ଼େଇ ପାରୁନି, ପଇସା ଗୋଟିଏ ନାହିଁ, ବହୁତ ଅସୁବିଧା। ହଁ, ପଇସା ତ ଅଲରେଡ଼ି ବହୁତ ଖର୍ଚ୍ଚ ସରିଲାଣି, ଯାହାଫଳରେ ଆମ ପାଖରେ ବର୍ତ୍ତମାନ ଜିରୋ ବାଲାନ୍ସ, ପଇସା ନାହିଁ। ଆଉ ଅଲରେଡ଼ି 8-7 ଲକ୍ଷ ପାଖାପାଖି ଖର୍ଚ୍ଚ ସରିଗଲାଣି। ଆଉ ପଇସା ପତ୍ର ଏମିତି ଭାଇମାନେ ଅଛନ୍ତି, ସବୁ ଆମର ଭାଇମାନେ ସାଙ୍ଗସାଥି ଏମାନେ ଆସିକି ଟିକେ ଅଳ୍ପ ଅଳ୍ପ ହେଲ୍ପ କରୁଛନ୍ତି। ଆମେ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ ତା'ର କିଡ଼ନୀ ତା ଆଖି ରିକଭରି କରିବା ପାଇଁ ଟିକେ ଆର୍ଥିକ ସହଯୋଗ କଲେ ସେ ପୁନର୍ବାର ତା'ର ସ୍କୁଲଟାକୁ ଚଳାନ୍ତା ବା ଛାତ୍ରଛାତ୍ରୀକି ମଣିଷ କରନ୍ତା। ଦୁଷ୍ମନ୍ତ ସିଂହ ଓରଫ ବୁଲୁସାରଙ୍କ ଏହିପରି ଦୁଃଖ ସମୟରେ ଯଦି ଆପଣମାନେ ବି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବର 3091-6792662, IFC କୋଡ୍ SBIN00120159 ସହଯୋଗର ହାତ ବଢ଼ାଇ ପାରିବେ। ଆଉ ଆପଣମାନଙ୍କର ଏହି ଛୋଟିଆ ସାହାଯ୍ୟ ପୁଣି ଦୁଷ୍ମନ୍ତଙ୍କ ପରିବାର ଲୋକଙ୍କ ମୁହଁରେ ଖୁସି ଆଣିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।